नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आपमान को स्वागत करुचे भाग्य भविष्य लाइव को। दर्शक बंधु, आपमान को प्रश्न, आपण मानकर समस्या उपरे आमर कार्यक्रम भाग्य भविष्य। आपण मानकर जो प्रश्न रहुचे, समस्या रहुचे, ताले स्क्रीन रे फ्लाश होतवा नंबर रे आपण हमको कॉल करंतु। कॉल करिया बेले आपण आपंकर सठिक जन्म तारीख, जन्म समय एवं जन्म स्थान कहतु। दर्शक बंधु, जमीक आप जानते प्रत्येक दिन आम कि विषय उपर आलोचना करतमान समय बहुत आलोचना करवाहिक दाम्पत्य सुख आपण को कमी मिल पार कौन अच्छी आप जतक जुग के मेरेज हम मेरेज में कहीं विलंब रोच मेरेज में कहीं समस्या आसे कौन जतक जुग अच्छी से देखुं लग्न को सेकेंड हाउस को फोर्थ हाउस को सेभेन्थ हाउस एइट्थ हाउस और ट्वेल्थ हाउस को विशेष भाव देखा जाए कौन जतक जुग अच्छी केमती स्वभाव आपण रोचे केमती स्वभाव लाइफ पार्टनर आपारे केमती कथबार्ता आपड़ करमती संबंध आपं रोचे लोकों सहित पर प्रत्येक व्यक्ति सहित केमती संपर्क स्थापन करते पॉजिटिव आटीच्यूड रोचे आपणकर केमती मानसिक स्थिति रोचे मेंटली हैप्पीनेस आपन को केमती मिल पारे मैरिज पर मैरिज पार्टनर के सपोर्ट कर जहाँ भी डिसीजन नौ लाइफ रे आपको डिसीजन तांकर सपोर्ट के देखिया विशेषकर देखुं कहीं आपं लग्न विशेषकर अधिका मैटर कै आप जहाँ भी डिसीजन नौ पॉजिटिव रोच मोराल के हाई रोच टेक्निकली आपड़ स्ट्रंग अच्छा आपण जहाँ भी डिसीजन नौ डेस्टिनी सपोर्ट आपन को केमती मिल पारे कहीं मेरेज पर जिते आप देखा देखुं देखते विशेषकर आप डेस्टिनी केमती रोच जहाँ सहित आप पिलार मेरेज हम तर डेस्टिनी जी बहुत भल रोच मेरेज पर पिलार भाग्योदय हम पिलार फ्यूचर बहुत भल रही देखो कौन अच्छी जातक जग डिसीजन निपणकर मेरेज लाइफ पर जड़े कलर जोड़ सहित कथा हेलो नमस्कार कौन तो काविस जानिबे सेती सान भूनी विषय जानिबो कौन तो जन्म तारीख 21 जनवरी 1990 समय कौन तो भोर 4:15 सकाळ हेले के तारीख रहूची 22 तारीख हबो जन्म स्थान कौन तो केउ घर कौन जाने चाहुचोंती बोनी को विषय आपण सर से गोटे बिजनेस स्टार्ट करिये को चाहुची कॉस्मेटिक्स रो बिजनेस स्टार्ट करिये को चाहुची सेटा कोन सर भलो होबो कि नहीं आ केबे कोन करले भलो होबो आ सेटा चालिबो कि नहीं के जानिया को चाहुची अच्छा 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 ठीक अछि आ ग्या आपण जहां भी जाने को चाहुचोंती आपण बिजनेस करिये को चाहुचोंती केते पॉजिटिव होबो आपण को पाई जानिया को आपण इच्छा रहुची लग्न आपकर धनु लग्न रहुचि अधिका स्वाभिमानी लग्न अधिका न्यायर मध्य लग्न अधिका टेक्निकली मध्य आपण स्ट्रांग अछन्ति प्रत्येक कार्य रे अचीवमेंट पाई अधिका परिश्रम करछन्ति किंतु बहुत समय परिश्रम रे जड आपको ठीक भाबरे मिलि परु नै बहुत समय हेल्थ कुनी कि मध्य आपण स्ट्रगल करछन्ति काकिना लग्नाधिपति बृहस्पति हेल्थ रो कारक ग्रह बृहस्पति जेते बळे आपणकर 7th हाउस रे बकरी अछि प्रत्येक समय रे किछ न किछ इशू आछि आपणको काकिना लग्न रे शरीर प्रभाव रहुछि शनि बृहस्पति उपरे पूर्ण दृष्टि रखुचे से हेल्थ को लेकिन उतार चढ़ाव लगिक रोचे प्रत्येक समय किसी ना कि बॉडी पेन न्यूरोलॉजिकल प्रॉब्लम नेजीनेस लगिक रोचे आपण को एवं थंडा मध्य आपण को प्रत्येक समय लगिक रोचे आप राशि रोचे बिछा राशि अनुराधा नक्षत्र बिछा राशि रोचे आपणकर 17/8 बिछा राशि लॉर्ड मंगल लग्न जेहेतु पोजिशन रखुच प्रत्येक समय किसी ना कि आकस्मिक दुर्घटना शिकार हे आप वर्तमान समय आपण बिजनेस करिया को चाहुचंती कॉस्मेटिक बिजनेस आपण करिया को चाहुचंती कॉस्मेटिक रो कारग्रह शुक्र आपण जातक रे जेतु 11th हाउस लॉर्ड 6th हाउस लॉर्ड सेकंड हाउस रे बकरी अछि एवं अस्त अछि वर्तमान मध्य शुक्र रो दशा चलछि जाबि आपण बिजनेस करिया को चाहुचंती करि परिबे कॉस्मेटिक बिजनेस आपण पई पॉजिटिव रहइबो किंतु बहुत कम इन्वेस्टमेंट रे बिजनेस करंतु शुक्र आपणकर कॉस्मेटिक रो कारग्रह जेतु बकरी अछि एवं अस्त अछि जेते बेला आपण स्टार्ट करिवे किछ न किछ स्ट्रगल करिवे किछ न किछ लॉस हो आपण को किंतु बहुत बला ग्रोथ करि परिबे फ्यूचर आपण कॉस्मेटिक रिलेटेड आपण को बिजनेस रे बहुत कम इन्वेस्टमेंट रे आपण बिजनेस करंतु आगो को बहुत बला समय मध्य आसी बार अछि आपण को
2022 ସେପ୍ଟେମ୍ବର ପରେ ପରେ 27 ସେପ୍ଟେମ୍ବର 2022 ପରେ ପରେ ବିଜନେସ୍ରେ ଉତ୍ତରୋତ୍ତର ଉନ୍ନତି ଆପଣ କରିପାରିବେ। ବିଜନେସ୍ ପାଇଁ ଫ୍ୟୁଚର ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ। ଆପଣଙ୍କର ବିଜନେସ୍ ପାଇଁ, ଆପଣଙ୍କର ଫ୍ୟୁଚର ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ। ଗ୍ରୀନ୍ କଲର୍, ୟେଲୋ କଲର୍, ହ୍ୱାଇଟ୍ କଲର୍ ଏବଂ ସିଲଭର୍ କଲର୍କୁ ଅଧିକ ୟୁଜ୍ କରନ୍ତୁ। ପ୍ରତ୍ୟେକ ଶୁକ୍ରବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ। ଆପଣଙ୍କ ନାମକୂତ୍ରରେ ସର୍ବବାଧା ବିନିର୍ମୁକ୍ତ, ଧନଧାନ୍ୟ ସୁତାନ୍ୱିତ, ମନୁଷ୍ୟ ମତ ପ୍ରସାଦୀନ, ଭବିଷ୍ୟତି ନା ସଂଶୟ, ଏ ମନ୍ତ୍ରରେ 27ଟି ଧୂପ ଆପଣଙ୍କ ନାମକୃତ ଚଢ଼ାନ୍ତୁ। ଯାହା ବି ଷ୍ଟ୍ରଗଲ୍ କରୁଛନ୍ତି ଆପଣ ଓଭରକମ୍ କରିପାରିବେ। ଫ୍ୟୁଚର ବହୁତ ଭଲ ଅଛି। ବିଜନେସ୍ରେ ସକ୍ସେସ୍ ମଧ୍ୟ ପାଇପାରିବେ ଆପଣ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ଆପଣଙ୍କର ଜାତକରେ କ'ଣ ଯୋଗ ଅଛି ବୈବାହିକ ଦାମ୍ପତ୍ୟ ସବୁକୁ ନେଇକି। ବହୁ ସମୟରେ ଆପଣଙ୍କର ପ୍ରଶ୍ନ ଆସୁଛି, କେମିତି ଆପଣଙ୍କ ମ୍ୟାରେଜ୍ ଲାଇଫ୍ ରହିବ, କେମିତି ଲାଇଫ୍ ପାର୍ଟନର୍ ଆପଣଙ୍କୁ ମିଳିପାରିବ, ପରିବାରରେ ଉତ୍ତମ ବୁଝାମଣା କେମିତି ରଖିପାରିବେ ଜାଣିବାକୁ ଚାହୁଁଛନ୍ତି ବହୁ ସମୟରେ ଆପଣ। ସେଥିପାଇଁ ଦେଖନ୍ତୁ ସେକେଣ୍ଡ ହାଉସ୍ କେତେ ଷ୍ଟ୍ରଙ୍ଗ୍ ଅଛି, କାହିଁକିନା ସେକେଣ୍ଡ ହାଉସ୍ ଆପଣଙ୍କର ପରିବାର ସ୍ଥାନ, ପରିବାରର ପ୍ରତ୍ୟେକ ସଦସ୍ୟ କେତେ ଏପ୍ରିସିଏଟ୍ କରିବେ ତାଙ୍କୁ। ସେକେଣ୍ଡ ହାଉସ୍ କେତେ ପଜିଟିଭ୍ ଅଛି, ଆପଣଙ୍କୁ ପରିବାର ଲୋକ କେତେ ସପୋର୍ଟ କରୁଛନ୍ତି, ଏବଂ ମ୍ୟାରେଜ୍ ପରେ ଆପଣଙ୍କର ମ୍ୟାରେଜ୍ ପାର୍ଟନର୍କୁ କେତେ ସପୋର୍ଟ ମିଳିପାରିବ ଦେଖିବା ପାଇଁ ଦେଖନ୍ତୁ। ସେକେଣ୍ଡ ହାଉସ୍ ଯଦି ପଜିଟିଭ୍ ଅଛି, ଶୁଭ ଗ୍ରହଙ୍କର ପ୍ରଭାବ ରହୁଛି, ତାହେଲେ ବହୁତ ଭଲ ରହିବ। ଆପଣଙ୍କ ମ୍ୟାରେଜ୍ ପରେ ମଧ୍ୟ ବହୁତ ଭଲ ସମ୍ପର୍କ ସମ୍ବନ୍ଧ ସ୍ଥାପନ କରିପାରିବେ ଆପଣ ପରିବାରରେ। ଆଉ ଜଣେ କଲର୍ ଯୋଡ଼ିଛନ୍ତି ବୌଦ୍ଧରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ। ରାତି 10:30 ଜନ୍ମସ୍ଥାନ ବୌଦ୍ଧ। କଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ଆଚ୍ଛା ଆଚ୍ଛା, ଠିକ ଅଛି ଆଜ୍ଞା। ଆପଣଙ୍କର ଯାହା ବି ପ୍ରଶ୍ନ ରହୁଛି, ବିବାହ ପାଇଁ ଅଧିକ ଆପଣ ଚିନ୍ତିତ ଅଛନ୍ତି। ଲଗ୍ନ ରହୁଛି ପିଲାର ମକର ଲଗ୍ନ, ପୃଥିବୀ ତତ୍ତ୍ୱ ଲଗ୍ନ, ଲଗ୍ନାଧିପତି ଶନି, ବିଳମ୍ବର କାରାଗ୍ରହ ଶନି, ଯେହେତୁ 11th ହାଉସ୍ରେ ବକ୍ରି ଅଛି, ଲଗ୍ନକୁ ପୂର୍ଣ୍ଣ ଦୃଷ୍ଟି ରହୁଛି। ଯାହା ବି ପ୍ରୋସେସ୍ କରୁଛି ଲାଇଫ୍ରେ ପିଲା ପାଇବା ପାଇଁ, ଯାହା ବି ପରିଶ୍ରମ କରୁଛି, ପ୍ରତ୍ୟେକ ସମୟରେ କିଛି ନା କିଛି ଷ୍ଟ୍ରଗଲ୍ କରୁଛି, ବିଳମ୍ବ ମଧ୍ୟ ହେଇଯାଉଛି। ମ୍ୟାରେଜ୍ ପାଇଁ ଆପଣଙ୍କର ବିଶେଷ କରି ପ୍ରଶ୍ନ ରହୁଛି 7th ହାଉସ୍କୁ ଫୋକସ୍ କରିବା। 7th ହାଉସ୍ର ଲର୍ଡ଼ ଚନ୍ଦ୍ର ଆପଣ ଘରସ୍କୋପ୍ରେ ଯେହେତୁ 10th ହାଉସ୍ରେ ପୋଜିସନ୍ ରଖୁଛି। ଆପଣଙ୍କ ରାଶି ରହୁଛି ବିଶାଖା ନକ୍ଷତ୍ର ତୁଳା ରାଶି 16/7। ଯେହେତୁ ତୁଳା ରାଶି ରହୁଛି, ତୁଳା ରାଶିର ଲର୍ଡ଼ ଶୁକ୍ର, ବିବାହର କାରାଗ୍ରହ ଶୁକ୍ର, ସ୍ତ୍ରୀର କାରାଗ୍ରହ ଶୁକ୍ର, ଯେହେତୁ ଆପଣଙ୍କ ଜାତକରେ 5th ହାଉସ୍ରେ ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି ଏବଂ ଶନିର ପୂର୍ଣ୍ଣ ଦୃଷ୍ଟିରେ ରହୁଛି ଶୁକ୍ର, ସେଥିପାଇଁ ମ୍ୟାରେଜ୍ରେ ଅହେତୁକ ବିଳମ୍ବ ହେବାର ସମ୍ଭାବନା ରହୁଛି ଆପଣଙ୍କ ଜାତକରେ। ଯାହା ବି ଆପଣ ପ୍ରୋସେସ୍ କରିବେ, ଆଗକୁ ପ୍ରୋସେସ୍ ଠିକ୍ ଭାବରେ ବଢ଼ିପାରିବ ନାହିଁ। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି ଆପଣଙ୍କ ପାଇଁ, ମ୍ୟାରେଜ୍ ଆପଣଙ୍କର ହେଇପାରିବ। ଆଗକୁ ବହୁତ ଭଲ ସମୟ ଆସୁଛି ଆପଣଙ୍କ ମ୍ୟାରେଜ୍ ପାଇଁ। ଦେଖନ୍ତୁ 2022 ସେପ୍ଟେମ୍ବର ପରେ ପରେ 15 ସେପ୍ଟେମ୍ବର 2022 ପରେ ପରେ ଘରଠୁ ଉତ୍ତର ପୂର୍ବ ଦିଗରେ ଆପଣଙ୍କ ମ୍ୟାରେଜ୍ ହେବ। କିନ୍ତୁ ମ୍ୟାରେଜ୍ ପାଇଁ କିଛି ନା କିଛି ବିଳମ୍ବ ରହୁଛି, ଆପଣଙ୍କୁ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ। ବର୍ତ୍ତମାନ ସମୟରେ ଗୋଟେ ଚଣ୍ଡୀ ପୂଜା ଆପଣ କରନ୍ତୁ, ବିଶେଷ କରି ପତ୍ନୀ ମନୋରମାମ ଦେହି ମନୋବୃତ୍ତା ଅନୁସାରିଣୀମ ତାରିଣୀମ ଦୁର୍ଗ ସଂସାରମ ସାଗର ସ୍ୟ କୁଲୋଦ୍ଭବାମ, ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ କରନ୍ତୁ ସପ୍ତସତୀ ଚଣ୍ଡୀରେ। ବହୁତ ଶୀଘ୍ର ମ୍ୟାରେଜ୍ ହେବ, ବହୁତ ଭଲ ମ୍ୟାରେଜ୍ ପାର୍ଟନର୍ ପାଇପାରିବ ପିଲା। ମ୍ୟାରେଜ୍ ପାଇଁ, ଫ୍ୟୁଚର ପାଇଁ ଅନ୍ୟ ଏକ ପ୍ରତିକାର କରନ୍ତୁ। ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାଫାୟାର୍ ପିନ୍ଧନ୍ତୁ। ଆପଣଙ୍କର ମ୍ୟାରେଜ୍ ଲାଇଫ୍ ପାଇଁ, ଆପଣଙ୍କର ଫ୍ୟୁଚର ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ। ସିଲଭର୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍ ଏବଂ ଗ୍ରୀନ୍ କଲର୍କୁ ଅଧିକ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ପାଇପାରିବ ପିଲା। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ଆପଣଙ୍କ ହରୋସ୍କୋପ୍ରେ କ'ଣ ଯୋଗ ଅଛି ବୈବାହିକ ଦାମ୍ପତ୍ୟ ସୁଖ ପାଇଁ। କାହିଁକିନା ବିବାହ ପାଇଁ ବହୁତ ଜିନିଷକୁ ଦେଖିବା ଦରକାର ଆପଣଙ୍କ ଜାତକରେ, ବିଶେଷ କରି ଆପଣଙ୍କର ପରିବାର କେମିତି ରହୁଛି, ପରିବାରର ସପୋର୍ଟ କେମିତି ଆପଣଙ୍କୁ ମିଳୁଛି ପ୍ରତ୍ୟେକ ସମୟରେ, କେତେ ପସନ୍ଦ କରୁଛନ୍ତି ପରିବାରର ଲୋକ ଆପଣଙ୍କୁ, ଆପଣଙ୍କର ଡିସିସନ୍ କେମିତି ରହୁଛି, କେତେ ମେଚ୍ୟୁର୍ ରହୁଛନ୍ତି ଆପଣ,
केते लाइफ रे सक्सेस पाइचंते देखिया पई लग्न को सेकंड हाउस को देखा जाए। फोर्थ हाउस आपन को मानसिक स्थिति, विवाह पूर्व केते आपन खुशी थिले, विवाह परे केते खुशी रहिबे देखिया पई फोर्थ हाउस को विशेष भाव देखा जाए। केमति ग्रह मानकर स्थिति रहूची फोर्थ हाउस रे आपन को जातक रे जा सहित मैरिज रो प्रपोजल आसी तांकर मध्य फोर्थ हाउस को विशेष भाव चेक करंतु। जदि तांकर फोर्थ हाउस पॉजिटिव अछि, तांकर फोर्थ हाउस रे जहाँ भी ग्रह स्थिति रहुचि, आपंकर फोर्थ हाउस रे जहाँ भी ग्रह मानकर स्थिति रहुचि, जदि शुभ ग्रहंकर प्रभाव रहुचि विशेष करि शुक्र बुध चंद्र एवं बृहस्पति आपंकर जातक रे तांकर जातक रे तले बहुत बड़ा मैच हेइ पारिबो, बहुत बड़ा कंफर्टेबिलिटी आसी पारिबो, बहुत बड़ा मेंटल मैच आपंकर हेइ पारिबो, मन सहित मन मध्ये मिसि पारिबो, बहुत बड़ा फ्यूचर आपण करि पारिबे, मैरिज पाई स्टेप आपण नै पारिबे। आउ जने कॉलर जुर चंदा सहित कथा हो। हेलो सर नमस्कार। नमस्कार कोन तो काबे से जानिबे मो पो विचार मु सर जानिबा को चाहू छी। मु बाजुडा रु पोछ सब कोन तो पो को जन्म तारीख तार जन्म होछ 1912 1991 तार वैवाहिक संपर्क संध्या 5:00 बाजुडा सर 19 December 1991 संध्या केतरा कहले संध्या सर 5:00 सर समान पास्टा सर संध्या 5:00 सर जन्मस्थान कोन तो जन्मस्थान बालीगुड़ा हॉस्पिटल सर बालीगुड़ा। अच्छा ये अपन को पोंग का जातो दे चुकी ये अपन को पोंग का जातो दे चुकी। हेलो जन्मस्थान सर बालीगुड़ा कौन जाने हो चाहो चुनती अपन पोंग के विषय रे सर वैवाहिक को संपर्क ऊपर सर जाने हो चाहो विवाह करी चुनती। हां सर विवाह कर चुनती सर। अच्छा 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 ठीक अच्छे आज्ञा। आप घर सब देखा आप लग्न मिथुन लग्न लग्नाधिपति बुध आप घर स्कोपे जेहेतु सिक्स हाउस मंगल सहित कंजक्शन करुच्ची सिक्स हाउस स्ट्रगल हाउस लग्नाधिपति जितेबले मंगल बुध सहित कंजक्शन करुच्ची नेगेटिव रोच अधिका स्ट्रगल कर प्रत्येक क्षेत्र को लेकिन जेहेतु लग्न केतुर प्रभाव रोच प्रत्येक समय किसी ना कि एग्रेसीवनेस आसी जाऊँगी आपन को मानसिक अशांति लगिकी रही है आपंकर सेभेन्थ हाउस मेरेजर हाउस सेभेन्थ हाउस लॉर्ड बृहस्पति जेहेतु एथिकल प्लानेट बृहस्पति आपंकर थर्ड हाउस सिंह राशि पोजिशन रोचे सेभेन्थ हाउस सूर्य राहुल कंजक्शन रोचे लाइफ पार्टनर स्वभाव में किसी ना कि नेगेटिविटी रोचे अधिक एग्रेसीव नेचर रे अधिक स्ट्रेट फॉरवर्ड रे कि ना कि नेगेटिव रोचे आपंकर परिवार में किसी ना कि पारिवारिक अशांति क्रिएट हे। वर्तमान समय जो देखा नेगेटिव रोचे राहु केतु चलती आग को राहु शुक्र चल रही नेगेटिव रोचे समय से वर्तमान समय प्रतिकार करतु गोटे रुद्राभिषेक करतु विशेषकर सर्वबाधा विनिर्मुक्त धनधान्य सुतान्वित मनुष्य मत प्रसाद भविष्य न संचय ए मंत्र को संपूर्ण संपूर्ण करतु अष्टाध्यायी जहाँ भी आप स्ट्रगल कर मैरिज लाइफ को लेकिन आपण हेल्थ को लेकिन बहुत पॉजिटिव हो पार जेहेतु शुक्र बिवाह कारग्रह उपरे केतुर प्रभाव रोचे शुक्र बिवाह कारग्रह स्त्री कारग्रह केतुर दृष्टि रोचे डिटाचमेंट आसो आप मैरिज लाइफ रे से अन्य एक प्रतिकार करूँ राइट हैंड रो मिडिल फिंगर व्हाइट जिर्कन धारण करूँ आपण मैरिज लाइफ पर आप फ्यूचर पर बहुत पॉजिटिव रहा ब्लैक कलर और पिंक कलर को टोटाली अवॉइड करूँ व्हाइट कलर येलो कलर सिल्वर कलर को अधिक यूज करूँ बहुत बड़ा फ्यूचर अच्छी बहुत बड़ा सक्सेस पाई आप। तो दर्शक बंधु आलोचना कर देखुं आप जतक कौन जो अच्छी फोर्थ हाउस को विशेषकर देखुं कहीं मैरेज पर जिते आप प्रश्न आज पाई एक सुस्थ वैवाहिक दाम्पत्य जीवन पर देखु सुस्थ मन आवश्यकता अधिक रही है जदि बहुत बड़ा मानसिक स्थिति रोचे आप प्रत्येक विषम परिस्थित को आप हैंडल करें आपण भितर पोटेंशियल रहिबो प्रत्येक क्षेत्र को केमिति आपण बैलेंस करिबे आपण प्रत्येक क्षेत्र में बहुत भल डिसीजन नहीं पारिबे। देखंतु आपण लग्न केते स्ट्रांग अछि काकिना लग्न आपण मैच्योरिटी आपण मोराल जदि लग्न स्ट्रांग अछि मोराल अधिक हाई रहिबो जहाँ भी डिसीजन नेबे लाइफ रे प्रत्येक क्षेत्र में विवाह पाई पारिवारिक स्थिति पाई एवं परिवार जहाँ भी डिसीजन आपण नबाकु चाहुचंती पॉजिटिवली नहीं पारिबे। जदि लग्न अस्त अच्छी लग्न बकरी अच्छी आप स्ट्रगल करेंगे जहाँ भी डिसीजन नेबे आपण नेगेटिव रहिबो परिवार पाई नेगेटिव रहिबो
ପାରିବାରିକ ସ୍ଥିତି ଖରାପ ରହିବ। ସେକେଣ୍ଡ ହାଉସ୍ ପରିବାର ସ୍ଥାନ ସେକେଣ୍ଡ ହାଉସ୍ରେ କେମିତି ପ୍ଲାନେଟ୍ ରହୁଛନ୍ତି ମଧ୍ୟ ଦେଖନ୍ତୁ ବହୁତ ଭଲ ଭାବରେ। ଯଦି ସେକେଣ୍ଡ ହାଉସ୍ରେ ଅଧିକା ପାପ ପ୍ରଭାବ ରହୁଛି ତାହେଲେ ପରିବାର ଅଧିକା ଷ୍ଟ୍ରଗଲ୍ କରିବେ ଆପଣ। ପ୍ରତ୍ୟେକ ସମୟରେ କିଛି ନା କିଛି ପରିସ୍ଥିତି କ୍ରିଏଟ୍ ହେବ, କିଛି ନା କିଛି ସମସ୍ୟା, କିଛି ନା କିଛି କଳହ ମଧ୍ୟ ଆପଣ ଫେସ୍ କରିବେ। ସେଥିପାଇଁ ଦେଖନ୍ତୁ କ'ଣ ଜାତକରେ ଯୋଗ ଅଛି ଆପଣଙ୍କର ସେକେଣ୍ଡ ହାଉସ୍ରେ, ତାଙ୍କର ମଧ୍ୟ ସେକେଣ୍ଡ ହାଉସ୍ରେ କେତେ ପଜିଟିଭ୍ ଅଛି କେତେ ନେଗେଟିଭ୍ ଅଛି, ଡିସିସନ୍ ନିଅନ୍ତୁ ମ୍ୟାରେଜ୍ ଲାଇଫ୍ ପାଇଁ। ଅଧିକା ପଜିଟିଭ୍ ରହିବ ଆପଣଙ୍କ ମ୍ୟାରେଜ୍ ଲାଇଫ୍। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା ଜାରି ରଖିବା। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ଆପଣଙ୍କ ହରୋସ୍କୋପ୍ରେ କ'ଣ ଯୋଗ ଅଛି ବିଶେଷ କରି ବିବାହ ପାଇଁ। ଲଗ୍ନକୁ ଦେଖୁଛନ୍ତି କାହିଁକିନା ଲଗ୍ନ ଆପଣଙ୍କର ସ୍ୱଭାବ କେତେ ମେଚୋର ରହୁଛି ଆପଣଙ୍କର ସ୍ୱଭାବ। ସେକେଣ୍ଡ ହାଉସ୍ ସ୍ୱଭାବରେ ଆପଣଙ୍କର କେମିତି କଥାବାର୍ତ୍ତା ଆପଣ କରୁଛନ୍ତି ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ। ପରିବାରରେ କେତେ ଆଟାଚମେଣ୍ଟ ରହୁଛି ଆପଣଙ୍କର ପ୍ରତ୍ୟେକ ସଦସ୍ୟଙ୍କ ସହିତ ଆପଣଙ୍କର କଥା ମାଧ୍ୟମରେ। କେମିତି ସେଭିଂସ କ୍ୱାଲିଟି ଆପଣଙ୍କର ରହୁଛି, କେମିତି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ଡିସିସନ୍ ରହୁଛି, ଦେଖିବା ପାଇଁ ଲଗ୍ନ ସେକେଣ୍ଡ ହାଉସ୍କୁ ବିଶେଷ ଭାବରେ ଦେଖନ୍ତୁ ଆପଣଙ୍କ ହରୋସ୍କୋପ୍ରେ କ'ଣ ଯୋଗ ରହୁଛି। ସେହି ହିସାବରେ ମଧ୍ୟ ଆପଣ ଲାଇଫ୍ ପାର୍ଟନର ଚଏସ୍ କରନ୍ତୁ। ଯଦି ଆପଣଙ୍କ ମ୍ୟାଚିଂ ପାଇଁ ଆସିଛି ସେମିତି ହରୋସ୍କୋପ୍ ଦେଖନ୍ତୁ, ଯଦି ପଜିଟିଭ୍ ଅଛି ଆପଣଙ୍କ ପାଇଁ ତାହେଲେ ଆପଣ ଷ୍ଟେପ୍ ନେଇପାରିବେ। ଆଉ ଜଣେ କଲର୍ ଜଣଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ଆଜ୍ଞା ସାର୍, ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ। ଆଜ୍ଞା 30/8/1999 କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଆଜ୍ଞା ସାର, ସେ ଗୋଟେ ନିଲମ ଲଗେଇଛି, ଲଗେଇବାଟା ଠିକ ନୁହେଁ, ଆଉ ତାର ରୁଦ୍ରାଭିଷେକଟା ସାର କିବାରେ ହବା ଦରକାର, ସେଇଟା ଟିକେ ଜାଣିବାକୁ ଚାହୁଁଛି। আচ্ছা আচ্ছা আচ্ছা, ঠিক আছে আজ্ঞা। আপনার যা বি প্রশ্ন রয়েছে, আপনার লগ্ন বৃষ লগ্ন, পৃথিবী তত্ত্ব লগ্ন, আপনার অধিকা পরিশ্রমী। আপনার লগ্নাধিপতি শুক্র আপনার হরোস্কোপে যেহেতু ফিফথ হাউসে বুধ সহ কনজংশন করছে, ফিফথ হাউসের লর্ড সহ টেকনিকালি অধিকা স্ট্রং অনেক আপনার, কিন্তু যেহেতু ফোর্থ হাউসে চন্দ্র কেতু সূর্য মঙ্গলর কনজংশন হচ্ছে, মানসিক স্তরের অধিকা উইক অনেক আপনার, মেন্টালি অধিকা এগ্রেসন আপনার রয়েছে, ଅଧିକା ଟିଙ୍ଗା ନେଚର ରହୁଛି ଆପଣଙ୍କର, ପ୍ରତ୍ୟେକ କାର୍ଯ୍ୟରେ ଅଧିକା ଏଗ୍ରେସିଭ୍ ହୋଇଯାଉଛନ୍ତି ଆପଣ, ସମ୍ପର୍କ ମଧ୍ୟ ଆପଣ ଖରାପ କରୁଛନ୍ତି ଅଧିକା ଏଗ୍ରେସନ୍ ଯୋଗୁଁ। ଯାହା ବି ଆପଣ ଧାରଣ କରୁଛନ୍ତି, ଆପଣ ନୀଲମ ପିନ୍ଧିଛନ୍ତି, ଭାଗ୍ୟାଧିପତି ଏବଂ ଆପଣଙ୍କର 10th ହାଉସ୍ ଲର୍ଡ଼ ଶନି ଆପଣଙ୍କର ଯୋଗ କାରକ, କିନ୍ତୁ 8th ହାଉସ୍ରେ ଶନିର ପୋଜିସନ୍ ହେଉଛି ବକ୍ରି ମଧ୍ୟ ଅଛି ଶନି, ସେଥିପାଇଁ ଆପଣ ନୀଲମ ଧାରଣ କରନ୍ତୁ ନାହିଁ। ଯଦି ନୀଲମ ଆପଣ ପିନ୍ଧିବେ ଲାଇଫ୍ରେ, ଲକ୍ର ସପୋର୍ଟ ଆପଣ ପାଇପାରିବେ ନାହିଁ, ସର୍ଭିସ୍ରେ ପାଇବା ପାଇଁ, ସର୍ଭିସ୍କୁ ପାଇବା ପାଇଁ ମଧ୍ୟ ଆପଣଙ୍କୁ ବିଳମ୍ବ ରହିବ, ପ୍ରତ୍ୟେକ କାର୍ଯ୍ୟରେ ଆପଣ ଷ୍ଟ୍ରଗଲ୍ କରିବେ, ହେଲ୍ଥକୁ ନେଇକି ମଧ୍ୟ ଆପଣଙ୍କ ଷ୍ଟ୍ରଗଲ୍ ରହିବ, କାହିଁକିନା ଲଗ୍ନାଧିପତି ଶୁକ୍ର ଉପରେ ଶନିର ମଧ୍ୟ ପ୍ରଭାବ ରହୁଛି, ଶନିର ଦୃଷ୍ଟି ରହୁଛି। ଯାହା ବି ଆପଣ ରୁଦ୍ରାଭିଷେକ କରିବାକୁ ଚାହୁଁଛନ୍ତି ଆପଣ କରିପାରିବେ, ବିଶେଷ କରି ଦେଖନ୍ତୁ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ କିମ୍ବା କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ଆପଣ ରୁଦ୍ରାଭିଷେକ କରନ୍ତୁ, ବହୁତ ପଜିଟିଭ୍ ରହିବ ଆପଣଙ୍କ ପାଇଁ, କାହିଁକିନା ରାହୁ କେତୁର ଏକ୍ସିସ୍ରେ ପ୍ଲାନେଟ୍ ଆସୁଛନ୍ତି, ଅଧିକା ନେଗେଟିଭ୍ ରହୁଛି, ଚନ୍ଦ୍ରକେତୁର ଯୋଗ ମଧ୍ୟ ଅଛି। ଯାହା ବି ଡିସିସନ୍ ନେଉଛନ୍ତି ଦେଖି ଚାହିଁ ଡିସିସନ୍ ନିଅନ୍ତୁ, କାହିଁକିନା ବହୁତ ସମୟରେ କିଛି ନା କିଛି କନଫ୍ୟୁଜନ୍ ଆସୁଛି, କରିବେ କି କରିବେନି ଭିତରେ ରହିଯାଉଛନ୍ତି ଆପଣ, ଅପରଚ୍ୟୁନିଟିର ଫାଇଦା ମଧ୍ୟ ଆପଣ ନେଇପାରୁନାହାନ୍ତି, ଘର ଭିତରେ ଅଧିକା ଅଶାନ୍ତି ମଧ୍ୟ ଆପଣଙ୍କୁ ରହୁଛି। ସେଥିପାଇଁ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ଆପଣଙ୍କ ନାମକୂତ୍ରରେ, ଏବଂ 27ଟି ଦେବ ମଧ୍ୟ, ସର୍ବବାଧା ପ୍ରଶମନ୍ନମ ତ୍ରୈଲୋକେଶ ଅଖିଲେଶ୍ୱରୀ ଏବମେବ ତୟା କାର୍ଯ୍ୟମ ମସ୍ମତ୍ ବୈରି ବିନାଶନମ୍, ଏ ମନ୍ତ୍ରରେ 27ଟି ଧୂପ ଚଢ଼ାନ୍ତୁ, ଏବଂ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼ କରନ୍ତୁ, ରେଡ୍ କଲର୍କୁ ମଧ୍ୟ ଟୋଟାଲି ଏଭଏଡ଼ କରନ୍ତୁ, ହ୍ୱାଇଟ୍ କଲର୍, ସିଲଭର୍ କଲର୍ ଏବଂ ଗ୍ରୀନ୍ କଲର୍କୁ ଅଧିକା ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ତ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଆଲୋଚନା କରୁଛନ୍ତି ବୈବାହିକ ଦାମ୍ପତ୍ୟକୁ ନେଇକି, କ'ଣ ଜାତକରେ ଯୋଗ ଅଛି, କେମିତି ମାନସିକ ସ୍ଥିତି ରହୁଛି, କେତେ ହେଲ୍ଦି ରହୁଛି ଆପଣଙ୍କର ମାନସିକ ସ୍ଥିତି, ମେଣ୍ଟାଲି କଣ୍ଡିସନ୍ କେତେ ପଜିଟିଭ୍ ରହୁଛି, ଡୋମେଷ୍ଟିକ୍ ହ୍ୟାପିନେସ୍ ଆପଣଙ୍କୁ କେମିତି ମିଳିପାରିବ, ଚତୁର୍ଥ ସ୍ଥାନକୁ ଦେଖିବା ଦରକାର, ଫୋର୍ଥ ହାଉସ୍ କେମିତି ରହୁଛି ଆପଣଙ୍କ ହରୋସ୍କୋପ୍ରେ। ଯଦି ଫୋର୍ଥ ହାଉସ୍ରେ ଶୁଭଗ୍ରହଙ୍କ ପ୍ରଭାବ ରହୁଛି ତାହେଲେ ବହୁତ ପଜିଟିଭ୍ ରହିବ,
ଯଦି ପାପ ଗ୍ରହଙ୍କର ପ୍ରଭାବ ଅଧିକ ରହୁଛି ଫୋର୍ଥ ହାଉସ୍ରେ ତାହେଲେ ଆପଣ ନିଜେ ଏଗ୍ରେସିଭ୍ ରହିବେ। ଆପଣଙ୍କ ମାନସିକ ସ୍ଥିତି ହିସାବରେ ଆପଣ ଅଧିକ ଶତ୍ରୁ କ୍ରିଏଟ୍ କରିବେ ପରିବାରରେ, ଏବଂ ଆପଣଙ୍କର ଖରାପ ସଙ୍ଗତି ରହିବ। ଯାହା ବି ବନ୍ଧୁ ରହିବେ ଆପଣଙ୍କର ଅଧିକା ନେଗେଟିଭ୍ ରହିବେ। ଆପଣଙ୍କୁ ଖରାପ ବାଟରେ ଯିବା ପାଇଁ ପ୍ରତ୍ୟେକ ସମୟରେ ଇନ୍ସିଷ୍ଟ କରିବେ। ସେଥିପାଇଁ ଦେଖନ୍ତୁ ଫୋର୍ଥ ହାଉସ୍ କେମିତି ରହୁଛି, ଫୋର୍ଥ ହାଉସ୍ରେ କେମିତି କଣ୍ଡିସନ୍ ରହୁଛି। ପ୍ଲାନେଟ୍ଙ୍କର ଯଦି ଶୁଭ ପ୍ରଭାବ ରହୁଛି ତାହେଲେ ମାନସିକ ସ୍ତରରେ ଆପଣଙ୍କର ପଜିଟିଭିଟି ଅଧିକ ରହିବ। ଯଦି ଅଶୁଭ ପ୍ରଭାବ ରହୁଛି ତାହେଲେ ମାନସିକ ସ୍ତରରେ ଅଧିକା ଆପଣ ନେଗେଟିଭ୍ ରହିବେ, ଯେମିତିକି ଏଗ୍ରେସିଭ୍ ସ୍ୱଭାବ ରହିବେ, ଯାହା ବି ଡିସିସନ୍ ନେବେ ଲାଇଫ୍ରେ, ଆପଣଙ୍କ ପାଇଁ ପରିବାର ପାଇଁ ନେଗେଟିଭ୍ ନେଇଯିବେ, ଯେଉଁଟାକି ବହୁତ ଦିନ ପର୍ଯ୍ୟନ୍ତ କିଛି ନା କିଛି ନେଗେଟିଭ୍ ରହିବ, ଅଶୁଭ ରହିବ ଆପଣଙ୍କ ପାଇଁ। ଆଉ ଜଣେ କଲର୍ ଜୁଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା, କୁହନ୍ତୁ କାହା ବିଷୟରେ ଜାଣିବେ। ନମସ୍କାର ଆଜ୍ଞା। ନମସ୍କାର, ମୋ ବିଷୟରେ ଟିକେ ଜାଣିବାର ଅଛି। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 11 November 1976। କଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ବିଷୟରେ? ମୋର ଟିକେ କ୍ୟାରିୟର ଉପରେ ଟିକେ ପ୍ରୋବ୍ଲେମ ଟିକେ ଅଛି, ଫାଇନାନ୍ସିଆଲି ବହୁତ ମାଇନସ ଅଛି। ଆଚ୍ଛା, କଣ ସର୍ଭିସ କରୁଛନ୍ତି ଆପଣ ବର୍ତ୍ତମାନ? ହଁ ହଁ, ମୁଁ ମାର୍କେଟିଂରେ ଅଛି। ଆଚ୍ଛା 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 ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ଯାହା ବି ପ୍ରଶ୍ନ ରହୁଛି, ଆପଣଙ୍କର ଯାହା ବି ଜବ୍ କରୁଛନ୍ତି, ଷ୍ଟ୍ରଗଲ୍ କରୁଛନ୍ତି ଆପଣ, ଆପଣଙ୍କର ଲଗ୍ନ ରହୁଛି ବିଛା ଲଗ୍ନ, ଲଗ୍ନାଧିପତି ମଙ୍ଗଳ ଆପଣଙ୍କ ଘରସ୍କୋପରେ ଯେହେତୁ 12th house ପୋଜିସନ୍ ରଖୁଛି, ମଙ୍ଗଳ ବୁଧ ସୂର୍ଯ୍ୟ ଏବଂ ରାହୁର କଞ୍ଜକ୍ସନ୍ ରହୁଛି। 4 ପ୍ଲାନେଟ୍ର କଞ୍ଜକ୍ସନ୍ ହେଉଛି ଇନ୍ଭେଷ୍ଟ ହାଉସ୍ରେ, ଖର୍ଚ୍ଚ ଜାଗାରେ। ଯେହେତୁ ଆପଣଙ୍କ ରାଶିଆଧିପତି ରହୁଛି, ରାଶି ଆପଣଙ୍କର ରହୁଛି ମିଥୁନ ରାଶି, ଆଦ୍ରା ନକ୍ଷତ୍ର ମିଥୁନ ରାଶି ରହୁଛି ଆପଣଙ୍କର 6/3। ଯେହେତୁ ମିଥୁନ ରାଶି ରହୁଛି, ମିଥୁନ ରାଶିର ଲର୍ଡ଼ ବୁଧ ଆପଣଙ୍କ ଘରସ୍କୋପରେ 12th house ପୋଜିସନ୍ ରଖୁଛି। ବୁଧ ମଙ୍ଗଳ ସୂର୍ଯ୍ୟ ରାହୁର କଞ୍ଜକ୍ସନ୍ ହେଉଛି, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଷ୍ଟ୍ରଗଲ୍ କରୁଛନ୍ତି। ମାନସିକ ସ୍ତରରେ ଆପଣ ମଧ୍ୟ ଭୁଲ ଡିସିସନ୍ ମଧ୍ୟ ନେଇଯାଉଛନ୍ତି ବହୁତ ସମୟରେ। ଡିସିସନ୍ ନେଇଗଲା ପରେ ଆପଣ ଚିନ୍ତା କରୁଛନ୍ତି, ଆପଣଙ୍କୁ ଲସ୍ ହେଇଯାଉଛି। ବହୁତ ସମୟରେ ଅନ୍ୟକୁ ସହଜରେ ବିଶ୍ୱାସ କରୁଛନ୍ତି, ବିଶ୍ୱାସ କରିକି କିଛି ନା କିଛି ଫିନାନ୍ସିଆଲ ଲସ୍ ମଧ୍ୟ ଆପଣ କରୁଛନ୍ତି, ଯାହାକୁ ଅର୍ଥ ମଧ୍ୟ ଆପଣ ଲୋନ୍ ଆକାରରେ ଦେଉଛନ୍ତି, ରିକଭରି କରିପାରିବେ ନାହିଁ, ଆପଣ ଷ୍ଟ୍ରଗଲ୍ କରିବେ। ପ୍ରତ୍ୟେକ ସମୟରେ କିଛି ନା କିଛି ଶତ୍ରୁ ମଧ୍ୟ କ୍ରିଏଟ୍ ହେଉଛି ଆପଣଙ୍କର। ମାନସିକ ସ୍ଥିତି ମଧ୍ୟ ପ୍ରତ୍ୟେକ ସମୟରେ ସମୟରେ ଖରାପ ରହୁଛି। ବର୍ତ୍ତମାନ ସମୟରେ ଦେଖିବା ଆପଣଙ୍କର ଶନିରେ ରାହୁ ଚାଲିଛି, ପ୍ରତ୍ୟେକ ସମୟରେ ଫିନାନ୍ସିଆଲ କ୍ରାଇସିସ୍ ଲାଗିକି ରହୁଛି। ଫିନାନ୍ସର କାରାଗ୍ରହ ବୃହସ୍ପତି ଆପଣଙ୍କ ଘରସ୍କୋପରେ, ଯେହେତୁ 7th house ବକ୍ରି ଅଛି, ଫିନାନ୍ସକୁ ନେଇକି ଆପଣ ଷ୍ଟ୍ରଗଲ୍ କରୁଛନ୍ତି ପ୍ରତ୍ୟେକ କ୍ଷେତ୍ରରେ। କିନ୍ତୁ ମାର୍କେଟିଂ ଲାଇନ୍କୁ ଯାଇଛନ୍ତି, ବହୁତ ପଜିଟିଭ୍ ଲାଇନ୍, ଆଗକୁ ବହୁତ ଭଲ ସମୟ ଆସୁଛି ଆପଣଙ୍କୁ। ଫିନାନ୍ସିଆଲି ଆପଣ ଷ୍ଟ୍ରଙ୍ଗ୍ ହୋଇପାରିବେ। 2022 November ପରେ ପରେ ବହୁତ ଭଲ ସମୟ ଆସୁଛି। 19 November 2022 ପରେ ପରେ ବହୁତ ଭଲ ସମୟ ଆସୁଛି। ଯାହାବି ବର୍ତ୍ତମାନ ସମୟରେ ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ଆଗକୁ ବହୁତ ଭଲ କରିପାରିବେ, ଅଧିକା ଫିନାନ୍ସିଆଲ ଗେନ୍ ଆପଣଙ୍କୁ ହେବ। କିନ୍ତୁ ବହୁତ ସମୟରେ ଦେଖିଛି ଆପଣ ଡିସିସନ୍ ନିଅନ୍ତୁ, କାହିଁକିନା ବହୁତ ସମୟରେ କିଛି ନା କିଛି ହେଲ୍ଥକୁ ନେଇକି, ହେଲ୍ଥରେ ମଧ୍ୟ ଅଧିକା ଅର୍ଥ ଖର୍ଚ୍ଚ ହେଉଛି ଆପଣଙ୍କର। ଆକସ୍ମିକ ଭାବରେ କିଛି ନା କିଛି ହେଲ୍ଥ ଇସ୍ୟୁ ଆସୁଛି ଆପଣଙ୍କର ଲାଇଫ୍ରେ, ପରିବାରରେ ମଧ୍ୟ। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି ଆପଣଙ୍କର, ଦେଖନ୍ତୁ ଆଗକୁ ବହୁତ ଭଲ ସମୟ ଆସିବ, ଗୋଟେ ପ୍ରତିକାର ମଧ୍ୟ କରନ୍ତୁ ଫ୍ୟୁଚର୍ରେ ସକ୍ସେସ୍ ପାଇଁ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ଟୋପାଜ୍ ପିନ୍ଧନ୍ତୁ, ଏବଂ ମାନସିକ ସ୍ଥିରତା ପାଇଁ, ପ୍ରପର୍ଲି ଡିସିସନ୍ ପାଇଁ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ଷ୍ଟୋନ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ ଏବଂ ପଜିଟିଭ୍ ଡିସିସନ୍ ପାଇଁ। ବହୁତ ପଜିଟିଭ୍ ରହିବ ଆପଣଙ୍କ ହରସ୍କୋପ, ବହୁତ ପଜିଟିଭ୍ ଅଛି, କିନ୍ତୁ ବହୁତ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ ଲାଇଫ୍ରେ ଏଚିଭମେଣ୍ଟ ପାଇଁ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼ କରନ୍ତୁ, ୟେଲୋ କଲର୍, ଗ୍ରୀନ୍ କଲର୍ ଏବଂ ହ୍ୱାଇଟ୍ କଲର୍କୁ ଅଧିକ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ପାଇପାରିବେ ଆପଣ। ତ ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି, ଦେଖୁଛନ୍ତି ବୈବାହିକ ଦାମ୍ପତ୍ୟ ସୁଖ ଆପଣଙ୍କୁ କେମିତି ମିଳିପାରିବ, ସେଥିପାଇଁ ଦେଖୁଛନ୍ତି ଆପଣଙ୍କ ହରସ୍କୋପରେ କ'ଣ ଯୋଗ ରହୁଛି, ଆପଣଙ୍କ ମାନସିକ ସ୍ଥିତି କେମିତି ରହିଛି ବର୍ତ୍ତମାନ ସମୟରେ, ଆପଣ ବିବାହ କରିନାହାନ୍ତି, ବିବାହ ପରେ କେତେ ଷ୍ଟ୍ରଙ୍ଗ୍ ରହିବ, କେତେ ପଜିଟିଭ୍ ଲାଇଫ୍ ପାର୍ଟନର୍ ଆପଣଙ୍କୁ ମିଳିପାରିବେ, ତାଙ୍କ ମାନସିକ ସ୍ଥିତି ଆପଣଙ୍କ ସହିତ କେତେ ମ୍ୟାଚ୍ କରିବ, ଦେଖିବା ପାଇଁ ଫୋର୍ଥ ହାଉସ୍କୁ ଦେଖାଯାଏ। ଫୋର୍ଥ ହାଉସ୍ କେତେ ଷ୍ଟ୍ରଙ୍ଗ୍ ଅଛି, କେତେ ପଜିଟିଭ୍ ମେଣ୍ଟାଲିଟିର ଆପଣ ରହୁଛନ୍ତି, ଆପଣ ଯାହାକୁ ମ୍ୟାରେଜ୍ କରିବେ ତାଙ୍କର କେତେ ମେଣ୍ଟାଲିଟି ଷ୍ଟ୍ରଙ୍ଗ୍ ରହିବ, ଆପଣଙ୍କ ସହିତ କେତେ ମ୍ୟାଚ୍ କରିବ, ଦେଖିବା ପାଇଁ ଫୋର୍ଥ ହାଉସ୍କୁ ମ୍ୟାଚ୍ କରନ୍ତୁ ଆପଣଙ୍କର ଏବଂ ତାଙ୍କର।
ଯଦି ପଜିଟିଭ ଆସୁଛି ତାହେଲେ ଆପଣ ଷ୍ଟେପ୍ ନେଇଦିଅନ୍ତୁ ଆପଣଙ୍କ ମ୍ୟାରେଜ୍ ପାଇଁ। ଫୋର୍ଥ ହାଉସ୍ର ଆପଣଙ୍କର କମ୍ଫର୍ଟେବିଲିଟି ଆସୁଛି, ଆପଣ ମ୍ୟାରେଜ୍ ପାଇଁ ପ୍ରୋସେସ୍ କରିପାରିବେ। କାହିଁକିନା ଆପଣଙ୍କ ପାଇଁ ଯେତେବେଳେ ପ୍ରସ୍ତାବ ଆସୁଛି, ମ୍ୟାରେଜ୍ ପାଇଁ ପ୍ରପୋଜାଲ୍ ଆସୁଛି, ଆପଣ ମ୍ୟାଚିଂ କରୁଛନ୍ତି, ଅଷ୍ଟମେଳାପକୁ ଦେଉଛନ୍ତି। ଅଷ୍ଟମେଳାପ ପରେ ମଧ୍ୟ ଦେଖନ୍ତୁ ଆପଣଙ୍କ ଜାତକରେ ଲଗ୍ନ, ଲଗ୍ନ ସହିତ ଲଗ୍ନର ମ୍ୟାଚିଂ କରନ୍ତୁ। ସେକେଣ୍ଡ ହାଉସ୍ ସହିତ ସେକେଣ୍ଡ ହାଉସ୍ର ମ୍ୟାଚିଂ କରନ୍ତୁ, କାହିଁକିନା ଆପଣଙ୍କର ପରିବାର କେମିତି ରହୁଛି, ତାଙ୍କ ପରିବାର କେମିତି ରହୁଛି, କେତେ ମ୍ୟାଚ୍ ହେବ ପରିବାରର ପରିବାର ସହିତ। ଫୋର୍ଥ ହାଉସ୍ ଆପଣଙ୍କର ମାନସିକ ସ୍ଥିତି ଏବଂ ତାଙ୍କର ମାନସିକ ସ୍ଥିତି, କେତେ ମ୍ୟାଚ୍ ରହିବ, ମନ ସହିତ ମନର କେତେ ମ୍ୟାଚ୍ ଆସୁଛି। ସେଭେନ୍ଥ ହାଉସ୍ ଆପଣଙ୍କ ମ୍ୟାରେଜ୍ ପାର୍ଟନର୍ଙ୍କ ଟ୍ରେଡ୍ କେମିତି ରହୁଛି, ଆପଣଙ୍କ ଟ୍ରେଡ୍ ସହିତ ତାଙ୍କର ଟ୍ରେଡ୍କୁ ମ୍ୟାଚ୍ କରନ୍ତୁ। ଆପଣଙ୍କର ଏଇଟ୍ ହାଉସ୍ କେତେ ଅଛି, କେତେ ଷ୍ଟ୍ରଙ୍ଗ୍ ଅଛି, କାହିଁକିନା ଏଇଟ୍ ହାଉସ୍ ଆପଣଙ୍କ ମ୍ୟାରେଜ୍ ଲାଇଫ୍ର ଲଙ୍ଗଜିଭିଟି କେତେ ଦୀର୍ଘାୟୁ ରହିବ, ତାଙ୍କର ମଧ୍ୟ ଏଇଟ୍ ହାଉସ୍କୁ ଆପଣ ବାଲାନ୍ସ କରନ୍ତୁ, ମ୍ୟାଚ୍ କରନ୍ତୁ। ଟୁଏଲ୍ଥ ହାଉସ୍ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କେତେ ବଣ୍ଡିଂ ରହିବ, କେତେ ପଜିଟିଭ୍ ମେଣ୍ଟାଲିଟି ରହିବ ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ, ଟୁଏଲ୍ଥ ହାଉସ୍କୁ ବିଶେଷ ଭାବରେ ଦେଖାଯାଏ। ତାଙ୍କ ସହିତ ଆପଣଙ୍କର ମ୍ୟାଚ୍ କରନ୍ତୁ, କେତେ ମ୍ୟାଚ୍ ହେଉଛି, କେତେ ବାଲାନ୍ସ ହେଉଛି, ଡିସିସନ୍ ନିଅନ୍ତୁ। ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ ବହୁତ ପଜିଟିଭ୍ ହୋଇପାରିବ, ବହୁତ ଭଲ ସୁସ୍ଥ ଦାମ୍ପତ୍ୟ ସୁଖ ଆପଣ ପାଇପାରିବେ। ଆସନ୍ତାକାଲି ଆଲୋଚନା କରିବା ଅନ୍ୟ କିଛି ଯୋଗ ବିଷୟରେ, ଯଦି ରହୁଛି ଆପଣଙ୍କ ଜାତକରେ, କେତେ ପଜିଟିଭ୍ କଟିବ ଆପଣଙ୍କ ମ୍ୟାରେଜ୍ ଲାଇଫ୍, କେତେ ନେଗେଟିଭ୍ କଟିବ ଆପଣଙ୍କ ମ୍ୟାରେଜ୍ ଲାଇଫ୍, ଆଲୋଚନା କରିବା ଆସନ୍ତାକାଲି। ଆଜି ସମୟ ହୋଇଛି, ରହୁଛି, ନମସ୍କାର।